जय जगन्नाथ फ्रेंड वेलकम बैक टू योर न्यू व्लॉग। गुड मॉर्निंग। ठाकुर पूजा सारी आसी मो मार आ मो जेजेमांकर मोर लंच करथिलो। देखंतु देन 4टा बेले मु आज बनैथली दलिया उपमा। ଆଉ ଯଦି ଆପଣମାନଙ୍କୁ ଦଲିଆ ଉପମାର ରେସିପିଟା ଦରକାର ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ମୁଁ ଆର ପୁରା ଭିଡ଼ିଓଟା ଅପଲୋଡ଼ କରିଦେବି, ଆପଣ ଦେଖିପାରିବେ। ଦଲିଆ ଉପମାରେ ବହୁତ ପ୍ରୋଟିନ୍ ଥାଏ ଆଉ ଏଇଟା ହେଲ୍ଦି ବି ହେଇଥାଏ। ଆଉ ଯେମିତି ଉପମା ହୁଏ ଏଇଟା ସେମିତି ହିଁ ୟା ରେସିପି ଦୁଇଟା ଯାକର ରେସିପି ସେମ୍, ବାକି ଉପମାରେ ବହୁତ କମ୍ ପାଣି ମାନେ ଆବଜର୍ବ କରିଥାଏ, କିନ୍ତୁ ଦଲିଆରେ ବହୁତ ତାର 2 ଡବଲ୍ କିମ୍ବା 3 ଡବଲ୍ ପାଣି ହିଁ ନେଇଥାଏ। ଆଉ ଏଇଟା ୱେଟ୍ ଲସ୍ କରିବାରେ ବି ବହୁତ ହେଲ୍ପ କରିଥାଏ। ଆଉ ଦଲିଆ ଉପମା ବି ହୁଏ ଆଉ ଦଲିଆ କ୍ଷୀରି ବି ବନା ହୁଏ। ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ଦଲିଆ କ୍ଷୀରିର ରେସିପିଟା ବି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିଦେବି ବା ଅପଲୋଡ଼ କରିଦେବି। ଗାଇସ୍ ଦେଖନ୍ତୁ ବୋହୂ ମୋଡୁଛି ଏଠି ଶାଶୁକୁ, ଆଉ ତାଙ୍କ ମାଇଁ ଶାଶୁ ଏଠି ଶୋଇଛନ୍ତି। ଇଏ ହଉଛନ୍ତି ନଣନ୍ଦ ଭାଉଜ। ସିଏ ତାର ଫଟୋ ଉଠଉଛି ଏପଟେ କାରଣ ବାଲିଯାତ୍ରା ସରିଲା ପରେ ବାଲିଯାତ୍ରା ଯିବେ ବୋଲି ଡିସ୍କସନ୍ କରୁଛନ୍ତି। ଦେଖନ୍ତୁ ଆର ବର୍ଷକୁ ବଞ୍ଚିଥିଲା ଆମେ ବାଲିଯାତ୍ରା ଯିବୁ, ସେ କଥା କହୁଛୁ। ଆର ବର୍ଷକୁ ବଞ୍ଚିଥିଲା ଆମେ ବାଲିଯାତ୍ରା ଦେଖିବୁ। ଆହୁରି ଶାଶୁଙ୍କର ମୋଡ଼ା ସରିଲା, ଏବେ ମାଉ ଶାଶୁଙ୍କୁ ମୋଡୁଛନ୍ତି ବୋହୂ। ଏ ଗାଁର ପରମ୍ପରା। ତ ଭିଡ଼ିଓଟି ଦେଖିଲେ ଆମେ ଘରେ ସବୁ ବସିକି ମା ଜେଜେମା ଆଉ ସେ ଆମର ବାବାଙ୍କ ମାଇଁ ସେ ମା ଆମେ ସବୁ ବସିକି କଥା ହେଉଥିଲୁ। ତାପରେ ମୁଁ ଜଣଙ୍କ ଘରକୁ ଯାଇଥିଲି ଟିକେ ଏମିତି କାମ କରେ, କାହିଁକିନା ତାଙ୍କର କ'ଣ ଟିଭି ଖରାପ ହେଇଯାଇଥିଲା, ସେଥିପାଇଁ ସେ ମୋତେ ଡାକିଥିଲେ। ଆଉ ଏ ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ରହୁଛି ମୁଁ, ବାଏ ବାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।